ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ସାଙ୍ଗମାନେ, ଏଠି ନା ସକାଳୁ ଉଠିକି ମୁଁ ମୋର ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେଇଛି। ରୋଷେଇ ଘରୁ ଦେଖିପାରୁଥିବେ। ତ ଆଜି ବି ସାଙ୍ଗମାନେ ପଞ୍ଚୁକର ଲାଷ୍ଟ ଦିନ, ମାନେ ଆଜି ପୂର୍ଣ୍ଣିମା, ତ ମନ୍ଦିର ବି ଯିବାକୁ ପଡ଼ିବ ସାଙ୍ଗମାନେ। ସେଥିପାଇଁ ନା ଆଗ ସକାଳୁ ଉଠିକି ଭାବିଲି ରୋଷେଇଟା ସାରିଦେବି, କାହିଁକିନା ଭିଣେଇ ଭାଇ ସିଏ 8:30ରେ ଡ୍ୟୁଟି ଯିବେ ଖାଇକି ପଖାଳ। ଆଉ ସନୁ ବାବା ବି ଆସିଲେ, ସିଏ ତାଙ୍କ ଯେହେତୁ ନାଇଟ୍ ଡ୍ୟୁଟି ଚାଲିଛି, ସିଏ ବି ଆସିବେ ଯିବେ 8:30ରେ, ସିଏ ବି ଆସିଲେ ଖାଇବେ ଗାଧୋଇ ପଖାଳ। ତ ସେଥିପାଇଁ ନା ଆଗେ ଭାବିଲି ରୋଷେଇଟାକୁ ସାରିଦେବି, ତାପରେ ଆରାମସେ ମୋର ଠାକୁର ପୂଜା କାମ କରିବି, ମନ୍ଦିର ଯିବି, ଯାହା କିଛି କରିବି। ତ ସାଙ୍ଗମାନେ, ଭଜାଭଜି କାମ ସାରି ଆଉ ଘର ଦ୍ୱାର ସବୁ ପୋଛାପୋଛି ସବୁ ସାରି ନା ଗାଧୁଆ ପାଧୁଆ ସାରି ଠାକୁର ପୂଜା ସାରିଦେଲି ଦେଖିଲେ। ଆଉ ଏଠି ଆମର ଆଜି ଲାଷ୍ଟ ପଞ୍ଚୁକରେ ଲାଷ୍ଟ ମୁରୁଜ ପକା ହେଇଛି ଚଉରାରେ। ଏମିତି ତ ମାନେ 5 ଦିନ ଯାକ ଏମିତି ଗୋଟିଏ ଡିଜାଇନ୍ ଆପଣମାନଙ୍କୁ ଦେଖେଇଛି। ଯେହେତୁ ଏଠି ଜାଗା ସର୍ଟ ନା, ମାନେ ଚଉରାର ଓସାରଟା ଟିକେ କମ୍ ଅଛି, ତ ଏମିତି ହିଁ ଡିଜାଇନ୍ ଛଡ଼ା ଆଉ କିଛି ବି ଡିଜାଇନ୍ କରିହେବନି। ତ ସେଥିପାଇଁ ସାଇର ମା ଏମିତି ଗୋଟେ ମାନେ ଫ୍ରେମ୍ ରଖିଛନ୍ତି, ତ ସେଥିପାଇଁ ସେ ସେମିତି ହିଁ ମୁରୁଜ ଚଉରାରେ ସବୁଦିନ ପକାଉଥିଲେ। ତ ଯାହା ବି ହଉ ବଢ଼ିଆ ଦେଖାହେଉଥିଲା କିନ୍ତୁ। ତ ଆଜି ଲାଷ୍ଟ ଥର ସରିଗଲା ମୁରୁଜ ପକା। ତ ଏଠି ନା ସାଙ୍ଗମାନେ ଆଉ ସବୁ ଠାକୁର ପୂଜା ସାରିଲି, ଚଉରା ପୂଜା ସାରିଲି, ଆସିଗଲୁ ଆମେ ଭାଉଜର ମୋର ଆଉ ସନୁ ମାର ମନ୍ଦିରକୁ। ଏଠି ଗୋଟେ ପାଖରେ ମନ୍ଦିର ଥିଲା ଯେ ପାଖ ମାନେ ଏଇଠୁ ବୋଧେ 2 କିଲୋମିଟର ଦୂର କି 3 କିଲୋମିଟର ଦୂର ହେବ ବୋଧେ ଭାବୁଛି ଆମ ରୁମ୍ ଠାରୁ। ତ ସେଠିକିନା ଏଇଠି ଯେ ଦେଖେଇଲି ଯେ ଏତେ ବଡ଼ ମାନେ ନଦୀଟା ଅଛି, ନଦୀ ନା କ'ଣ ତରିଆ ନା କ'ଣ କହୁଛନ୍ତି ଏମାନେ, ତ ସେ ଯାହା ବି ହଉ ସେଇଠି ଅଛି। ତ ଆମେ ଚାହିଁଥିଲେ ସେଇଠିକି ଡଙ୍ଗା ଭସିବା ପାଇଁ ଆସିପାରିଥାନ୍ତୁ, କିନ୍ତୁ ଏଠି ଯେହେତୁ 3 କିଲୋମିଟର ପାଖାପାଖି ଦୂର ହେବ ନା, ଆଉ ଏତେ ରାତିରୁ ଉଠିକି ଆସିବା ତ ଅସମ୍ଭବ। ଆଉ ଇଏ ବି ନାଇଟ୍ ଡ୍ୟୁଟିରେ ସବୁ ଯାଉଛନ୍ତି, ତ ଆମକୁ ନେଇକି କିଏ ଆସିବ? ତ ସେଥିପାଇଁ ଆମେ ଯେହେତୁ ଲେଡ଼ିଜ୍ ଲୋକ, ତ ଏତେ ବାଟ ଦୂର ଯାଇ ହେବନି। ନିଜ ଗାଁ ହେଇଛି ଅଲଗା କଥା, ଆଉ ସହର ବଜାର ତ କେଉଁଠି କ'ଣ ଏତେ ରାତିରେ ଅନ୍ଧାରୁ ଉଠିକି ଯାଇ ହେବନି। ତ ସେଥିପାଇଁ ଆମେ ଗଲୁନି ସାଙ୍ଗମାନେ, ଆଉ ଭାବିଲୁ ଆମେ ଆଉ ବହୁତ ଦିନ ହେଲେ ଯାଇକି ଠାକୁର ପୂଜା କାମ ସାରିକି ଯାଇକି ମନ୍ଦିର ଦର୍ଶନ କରି ଆସିବୁ। ସେଥିପାଇଁ ଭାଉଜର ମୋର ଆଉ ସନୁମାର ଆସିଛୁ ଏଠିକି ମନ୍ଦିର ଶିବ ଦର୍ଶନ କରିବା ପାଇଁ। ତ ଏଠି ନା ପୂଜା ସରିଗଲା। ପୂଜା ସରିଲା ପରେ ଆଉ ଏଠି ନା ଟିକେ କିଛି ଫଟୋ ବି ଆମେ ଉଠେଇ ନେଲୁ ସନୁର ମୋର 2 ଜଣ। ଆଉ ସତରେ ପୂଜା ସାରିଲା ପରେ ମନଟା କାହିଁ ଶାନ୍ତି ଲାଗୁଥିଲା, ବହୁତ ମାନେ ବଢ଼ିଆ ଲାଗିଲା ଆକ୍ଚୁଆଲି। ଆଉ ଏଇ ମନ୍ଦିରଟା ନା ଆମେ ତ ଆସିଥିଲୁ ଏଠିକି ଛତିଶଗଡ଼ରୁ ପ୍ରଥମେ ଯେବେ ଆମେ ମନ୍ଦିର ଆସୁନା, ଏ ମନ୍ଦିର ମାନେ ଟିକେ ଅଲଗା ପ୍ରକାର ଥିଲା, ଆଉ ଏବେ ବଢ଼ିଆ ସେ ବନେଇ ଦେଲେଣି, ବହୁତ ବଢ଼ିଆ ଲାଗୁଛି। ତ ଏଠି ସାଙ୍ଗମାନେ ଆଉ ମନ୍ଦିରରୁ ଆସିଗଲୁ। ଆଉ ମନ୍ଦିର ଆସିଲା ପରେ ନା ସକାଳେ ତ ଭଜା ଭାଜି ଦେଇଥିଲି ଦେଖିଥିଲେ, ଆଉ ପାଣି ସାରୁ ପୋଇ ଏମିତି ସବୁ ଭାଜି ଦେଇଥିଲେ। ଆଉ ଏଠି ଆସିଲା ପରେ ଇଏ ବି ଡ୍ୟୁଟିରୁ ଆସି ସାରିଥିଲେ, ଆସିକି ଗାଧୁଆ ପାଧୁଆ କାମ ସାରି ତାଙ୍କେ ବସିଥିଲେ। ଆମେ ମନ୍ଦିରରୁ ଆସିଲା ପରେ ନା ତାଙ୍କୁ ଏଠି ପଖାଳ ବାଢ଼ିଦେଲି। ଆଉ ସନୁମା ପାଇଁ ଏଠି ଦେଖିପାରୁଥିବେ ମାନେ ଦଲିଆ ଥଣ୍ଡା କରିଛି ଖାଇବ ବୋଲି, କିନ୍ତୁ ସେ ଦଲିଆ ଛାଡ଼ି ଦେଇକି ସେପଟେ ତା ବାପା ପାଖରେ ମାନେ ପଖାଳ ବେଲା ପରେ ଶୋଇ ପଡ଼ିଛି ପୁରା। ପଖାଳ ହିଁ ତାର ଜୀବନ କହିତେ ଗଲେ, ଆଉ ସେ ପଖାଳ ଛଡ଼ା ତା ପାଖରେ ଆଉ ପଖାଳ ଆଗରେ ଯଦି ଆଉ କିଛି ବି ଯେତେ ବି ଭଲ ଜିନିଷ ରଖିଦେଇଥା, ସେ କିଛି ଜମା ଖାଇବନି। ତା ବାପା ସେପଟେ ପଖାଳ ଖାଇଲେ ତାଙ୍କ ଦେଖୁଥିବେ, ଆଉ ମୁଁ ମନେ ପଡ଼େ ମୁଢ଼ି ଆଣିକି ବସିଲି ଖାଇବା ପାଇଁ। ଆଉ ପଖାଳ ବି ଟିକେ କମ୍ ଥିଲା ନା, ତ ସେଥିପାଇଁ 2 ଜଣଙ୍କୁ ଅଣ୍ଟିବନି କରିକି ତ ତାଙ୍କୁ ଦେଇଦେଲି। ମୁଁ କହିଲି ତମେ ପଖାଳ ଖାଇଥାଅ ଆଉ ମୁଁ ମୋର ମୁଢ଼ି ଖାଇବି। ତ ସେଥିପାଇଁ ମୁଁ ଏଠି ମୁଢ଼ି ଖାଇଲି। ଆଉ ଏଇ ଭଜାଟା ସାଙ୍ଗମାନେ ମୁଁ କାଟିଲା ବେଳେ ପରିବା ତ ଆପଣମାନଙ୍କୁ ଦେଖେଇଥିଲି, ଆଉ ଭଜା ବାସି ସାରିଲା ପରେ ଦେଖେଇନି ଜମା। ଆମେ ସମସ୍ତେ ଖାଇସାରିଲୁଣି, ଆଉ ଏତିକି ଅଳ୍ପ ଟିକେ ଥିଲା ଆଉ ସେଇ ଭଜା। ଆଉ ଏପଟେ ମୁଁ ଟିକେ ଡାଲି ବନେଇଦେବି ଦ୍ୱିପହର ପାଇଁ, ସନୁମା ପାଇଁ ବି ଟିକେ ଡାଲି ସିଝେଇବି, ଆଉ ଆମ ପାଇଁ ବି ଟିକେ, ଆମ ପାଇଁ ଅଲଗା ଡାଲି ବନେଇବି, ହରଡ଼ ଡାଲି ବନେଇବି। ଆଉ ସନୁମା ପାଇଁ ମୁଗ ଆଉ ପପେୟା ଆଳୁ ତାର ଡାଲମା କରିବି, ଆମ ପାଇଁ ହରଡ଼ ଡାଲି ବନେଇବି। ତ ଏତେ ମନ୍ଦିରରୁ ସନୁମାକୁ ଧରି ଧରି ଯାଇକି ପୁଣି ଧରି ଧରିକି ଆସିଲା ବେଳକୁ ନା ମୁଁ ସତରେ ବହୁତ ଥକି ପଡ଼ିଥିଲି। ଭାବିଲି ଟିକେ ଜଲ୍ଦି ଜଲ୍ଦି ରୋଷେଇ ସାରି ଦେଇକି ଟିକେ ରେଷ୍ଟ ନେବି ବୋଲି। ଏଠି ମୋର ରୋଷେଇ ସାଙ୍ଗମାନେ ସରିଲା ପରେ ନା ମୁଁ ସନୁମା ପାଇଁ ବି ତାର ଖାଇବା ଏଠି ବାଢ଼ି ଆଣିଛି ଦେଖିପାରୁଥିବେ, ତାକୁ ଟିକେ ଖୁଆଇଦେବି। ଆଉ ତା ସହିତ ବି ମୋର ବି ଭାତ ନେଇ ଆସିଛି, ଏକାଥରେ ଆମେ ଏଠି ମା' ଝିଅ ଖାଇ ନେବୁ। ଆଉ ଭିଣେଇ ଆସିଲା ପରେ ଆଉ ସିଏ ଆଉ ଇଏ ତାଙ୍କ 3 ଶଳା ଭିଣେଇ ମିଶିକି ସିଏ ତାଙ୍କର ଖାଇବେ। ମୁଁ ଆଗ ଖାଇଦେବି ସନୁମା ସହିତ, କାହିଁକିନା ତା ପାଇଁ ମାନେ ବିନା ପିଆଜରେ ଡାଲମା ବନେଇଥିଲି, ସେଇଟା ମୁଁ ତା ସହିତ ଖାଇଦେବି। ଆଉ ସନୁମାର ମୋର 2 ଜଣ ଖାଇଦେବୁ, ତା ସନୁ ବାପା ଆଉ ଆମ ଭିଣେଇ ଆସିଲେ ସିଏ ତାଙ୍କ 2 ଜଣ ଖାଇବେ। ତ ସାଙ୍ଗମାନେ ଆଜିର ତ ଦିନ ଏମିତି ଥିଲା। ଆଉ ସନୁମାର ତ ବଦମାସି ଆପଣମାନେ ଦେଖୁଛନ୍ତି କେମିତି ଲୁଗା ସବୁ କାଢ଼ି ମାନେ ବିଛୁଡ଼ି ସାରିଲାଣି ପୁରା। ତ ସନୁମା ରାଗିଗଲାଣି, ସେ କହୁଛି କି ମୋତେ ବାହାରକୁ ବୁଲେଇ ନେଇ ଚାଲ, ବୁଲେଇ ନେଇ ଚାଲ ବୋଲି। ମୁଁ ତାକୁ କହିଲି ଟିକେ ରହ, ଆଉ ଘର ଝାଡ଼ୁ ହେରିକା ଲଗେଇକି ତୋତେ ନେଇକି ଯିବି। ତ ତାରି ଭିତରେ ସେ ରାଗି କେମିତି ସବୁ ଲୁଗାପଟା କାଢ଼ିକି ଫୋପାଡ଼ି ଦେଉଛି ପୁରା ଦେଖିପାରୁଥିବେ। ତ ସାଙ୍ଗମାନେ ଆଉ ଆଜିର ତ ଦିନ ଆପଣମାନଙ୍କ ସହିତ ସେୟାର କଲି। ଲାଷ୍ଟ ପଞ୍ଚୁକ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।